ଭୁବନେଶ୍ୱରରେ ପାଳିତ ହୋଇଛି ସର୍ଜିକାଲ ଷ୍ଟ୍ରାଇକ୍ ଦିବସ। ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ସର୍ଜିକାଲ ଷ୍ଟ୍ରାଇକ୍, ଏହାର ଆବଶ୍ୟକତା ଏବଂ ସଫଳତା ଉପରେ ହୋଇଥିଲା ବିସ୍ତୃତ ଆଲୋଚନା। ଏହି ସର୍ଜିକାଲ ଷ୍ଟ୍ରାଇକ୍ ଜରିଆରେ ପାକିସ୍ତାନକୁ ଭାରତ ସରକାର କଡ଼ା ଜବାବ ଦେଇପାରିଥିବା ସମ୍ପର୍କରେ ମନ୍ତବ୍ୟ ରଖିଥିଲେ ବକ୍ତା। ପୁରୁଣା ଭୁବନେଶ୍ୱରରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକ ଭାଗ ନେଇଥିଲେ। ଏବଂ ଦେଶ ପାଇଁ, ମାଟି ପାଇଁ ଏବଂ ସାଧାରଣ ମଣିଷର ନିରାପତ୍ତା ପାଇଁ, ଦେଶର ନିରାପତ୍ତା ପାଇଁ ସେ ଲଢ଼େଇ କରିପାରିବ। ଏବଂ ସେଇଥିପାଇଁ ପ୍ରତି ଦେଶର ଲୋକ, ତାଙ୍କ ଭିତରେ ଯେଉଁ ଅଛି ଦେଶ ଦେଶାତ୍ମବୋଧ ଭାବ, ସେ ଜାଗ୍ରତ ହଉ। ଏବଂ କେବଳ ସେନା ନୁହଁ, ସେନା ତ ରକ୍ଷା କରୁଛି, ନିରାପତ୍ତା ବି କରୁଛି, ତା ସହିତ ପ୍ରତ୍ୟେକ ଲୋକ ନିଜ ମାଟି, ମା ଏବଂ ଦେଶ, ଜାତି, ତାର ସମ୍ମାନକୁ କିଭଳି ରକ୍ଷା କରିବ, ସେଥିପାଇଁ ଲଢ଼େଇ କରିବାର ଆବଶ୍ୟକତା ରହିଛି।